କବିତା ଯାଯାବର। ଆହା କି ସୁନ୍ଦର ଜୀବନ ସତରେ ତୁମର ହେ ଯାଯାବର। ନା ଶତ୍ରୁ ନା ଦୁଶ୍ଚିନ୍ତା ନା ଋଣର ବୋଝ, ପରଶ୍ରୀ କାତରତାର ନା ଅଛି ଆପଣା ମହଲରେ ଘୃଣ୍ୟ ଘଣ୍ଟା ଚକଟା, ନା ଅବାଞ୍ଛିତ କରଦାନର ଅକୁହ ଯନ୍ତ୍ରଣା। ଆହା କି ସୁନ୍ଦର ଜୀବନ ସତରେ ତୁମର ହେ ଯାଯାବର। ଓଠରେ ଖାଲି ହସର ଲହରୀ, କିଛି କଳିଗୋଳ କିଛି ବନ୍ଧୁମେଳ, ଅବ୍ୟକ୍ତ ଅସମ୍ଭବ ତୁମ୍ଭ ଜୀବନ ଶୈଳୀ। କଣ୍ଟା ଝଣ୍ଟା ଆବୁଡ଼ା ଖାବୁଡ଼ା କର୍ଦ୍ଦମାକ୍ତ ମାଟିର ଚଟ୍ଟାଣ, ତୁମ୍ଭ ସ୍ୱର୍ଗ ତୁମ୍ଭ ସାମ୍ରାଜ୍ୟ ପୁଣି ବାସସ୍ଥାନ। ଯଥା ତଥା ସତ୍ୟାସତ୍ୟ ତୁମ୍ଭ ଜୀବନର ବ୍ରତ, ଅସୁମାରୀ ଆଶାର ଶାଗୁଣା ସେଠି ତ୍ରସ୍ତ ପରାହତ। ଯଥା ତଥା ସତ୍ୟାସତ୍ୟ ତୁମ୍ଭ ଜୀବନର ବ୍ରତ, ଅସୁମାରୀ ଆଶାର ଶାଗୁଣା ସେଠି ତ୍ରସ୍ତ ପରାହତ। ଆହା କି ସୁନ୍ଦର ଜୀବନ ସତରେ ତୁମର ହେ ଯାଯାବର। ଲୋଭଗ୍ରସ୍ତ ଏ ଅସଫଳ ମଣିଷର, ଲୋଭଗ୍ରସ୍ତ ଏ ଅସଫଳ ମଣିଷର ତୁମେ ହିଁ ଆଦର୍ଶ। ଉଧାର ମାଗୁଛୁ ଆଜି, ଉଧାର ମାଗୁଛୁ ଆଜି, ଦିଅ କିଛି ହସ କିଛି ଶାନ୍ତିର ପରଶ। ଦିଅ କିଛି ହସ କିଛି ଶାନ୍ତିର ପରଶ।